ମଣିଷ ଲଢ଼େଇ, ଚିନ୍ତାରେ ଚାଷୀ। କେତେବେଳେ ବିହନ, ସ୍ୱଳ୍ପ ବର୍ଷା, ବାତ୍ୟା, ତ ପୁଣି କେତେବେଳେ ହାତୀର ଚିନ୍ତା। ଅନୁଗୁଳ ଜିଲ୍ଲା କଣିହା ବ୍ଲକ କଲେଇ ଓ ସମଲ ଅଞ୍ଚଳରେ ହାତୀ ପଲ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାତି ପାହିଲେ ଜଙ୍ଗଲ ପାଖରେ ପଶି ଚାଷ ନଷ୍ଟ କରୁଛନ୍ତି ହାତୀ ପଲ, ପୁଣି ସନ୍ଧ୍ୟା ହେଲେ ଗାଁରେ ଉତ୍ପାତ ମଚାଉଛନ୍ତି। ଫଳରେ ନିଜର ଧାନ ଫସଲ ସହ ବାଡ଼ି ବଗିଚାକୁ କାମ କରିବାକୁ ଯାଇପାରୁନାହାନ୍ତି ଲୋକେ। ଚାଷ କାର୍ଯ୍ୟକୁ ନେଇ ସବୁବେଳେ ଚିନ୍ତାରେ ଚାଷୀ। ସେପଟେ ହାତୀ ପଲ ଗାଁ ଭିତରେ ପ୍ରବେଶ କରିଥିବାରୁ ଆତଙ୍କିତ ଅଞ୍ଚଳବାସୀ। 15 ଦିନ ହେଲା ହାତୀ ପହଞ୍ଚିଛି, 30-35 ଘର ହାତୀ ଆସିଛି, କିନ୍ତୁ ହେଇଛି ଧାନ କିଆରେ ପଶି ନଷ୍ଟ କରିଛି, ଧାନ ମୁଗ ଯାହା ଫସଲ କରୁଛି ସବୁ। ଆଉ ହାତୀ ଆସୁଛନ୍ତି 10-11, ବେଶୀ ଗୋଟେ 2 ବେଳକୁ ବେଶୀ ଲୋକସାନ କରୁଛନ୍ତି। ସେତେବେଳକୁ ଯେହେତୁ ଆଉ ତାଙ୍କୁ ଆୟତ୍ତ କରିହେଉନି, ଏତେ ହାତୀ ବାରି ଘରେ ପଶିକିନା ଖାଇଦେଉଛି, 2 ଜାଗା ବି ମୋର ଖାଇଦେଲେ। ବନ ବିଭାଗଟି କ'ଣ କରେ? ବନ ବିଭାଗ କହୁଛି ଯେ ତୁମେ ଅନଲାଇନ୍ରେ ପକେଇ ନା କର କାର୍ଯ୍ୟପତ୍ର, ଆଉ ଆମକୁ ଅନଲାଇନ୍ କଲାବେଳକୁ ଆମକୁ ଦିନଟେ ଲାଗୁଛି, ଆମେ ଧାନ ଗୋଟେ ନା ନେବୁ ନା ଅନଲାଇନ୍ କି ଦିନଟେ କରିଯିବୁ। ଫରେଷ୍ଟ ଡିପାର୍ଟମେଣ୍ଟ ଏହା କହୁଛି। ତାଳଚେର ବନାଞ୍ଚଳ କୁଲେଇ, ସମଲ, ଗହମ, ବାରୁଆ, ତୁମଗୋଳା ଆଦି ଅଞ୍ଚଳରେ 50 ହାତୀ ଥିବା ଜଣାପଡ଼ିଛି। 7 ମଧ୍ୟରେ ପ୍ରାୟ 50 ଏକରରୁ ଅଧିକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ସେଭଳି କଣିହା ବନାଞ୍ଚଳରେ 20 ହାତୀ ବଜ୍ରକୋଟ, ରେଙ୍ଗାଳି, ଦଳକ, ବାଲିପଶି ଗାଁରେ ଧାନ ଫସଲ ନଷ୍ଟ କରିଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବାରେ ବିଫଳ ହୋଇଛନ୍ତି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସୁଛନ୍ତି, ସେ ବି ତାଙ୍କୁ ସାର୍ ବନ ବିଭାଗକୁ ନିନ୍ଦା ନୁହେଁ, ସେ ଆସୁଛନ୍ତି, ସେ ଆସିଲେ ସୁଦ୍ଧା ସେ କେତେ ଜଣ ସାର୍ କହୁଛନ୍ତି ଗାଁରେ ଆମେ ଫରେଷ୍ଟ ବନ ବିଭାଗ ଯାଇଛୁ 10 ଏଠି ଯାଇଛୁ, 5 ସେଠିକି ଯାଇଛୁ 10। ସେ ସମୟରେ ଆସୁଛନ୍ତି, ସେ 5-4 ଆସୁଛନ୍ତି, ଗାଁ ପିଲା ମିଶୁଛନ୍ତି, ଗାଁ ପିଲା ମିଶି ତାଙ୍କୁ ଟିକେ ପାଟିତୁଣ୍ଡ କଲେ ଟିକେ ଘୁଞ୍ଚି ଯାଉଛନ୍ତି, ଫେର ଗାଁ ପିଲା ଯିଏ ଆଡ଼େ ଘରକୁ ଆସିଲା ପରେ କେତେ ସାର୍ ରାତି ଅନିଦ୍ରା ହେଇ ରହିବୁ। ଆଜ୍ଞା, ଆଗ ଦିନ ଆସିଲେ 28 ପଟ, 4 ଆସିଲେ 32 ପଟ, ଆଉ ଏମିତି 5-6 ଏଇନା ସବୁବେଳେ ମାତୁଛି, ସାରା ଗୋଟା କହୁ ତୁମେ। ଆଉ କେତେ ଦିନ ହେଲାଣି ଏଭଳିଆ ଚାଲିଛି? ଏ ଟିକେ ହପ୍ତାଟେ 7 ଖଣ୍ଡେ ହେଲାଣି। କ'ଣ କ'ଣ ସବୁ କ୍ଷତି କରୁଛନ୍ତି? କ୍ଷତି ସାର ଦେଖୁଛନ୍ତି ଆପଣ, ଯେମିତି କ୍ଷତି ହେବା କଥା ସବୁ କିଣି କିଣି ନେବୁ, ଦେଖନ୍ତୁ ବିଡ଼ା 200 ବିଡ଼ା କିଣିକି 300 ବିଡ଼ା ହେବ, ଏଇଟା ଗୋଟା ହେବ, ଦେଖ ତାର ଦେଖ ଆପଣ ନିଜେ ଦେଖନ୍ତୁ କେମିତି କ'ଣ କରିବୁ, ଚିନ୍ତା ବାହାରି। ଏବେ କ୍ଷତିପୂରଣ ବାବଦରେ ଉଚିତ ମୂଲ୍ୟ ଦେବା ପାଇଁ ଦାବି କରିଛନ୍ତି ଚାଷୀ। କୁଲେଇ ଅଞ୍ଚଳରେ 1 ହେବ 50-60 ହାତୀ ଆସି ଏକର ଧାନ ଫସଲ ନଷ୍ଟ କରୁଥିବା ବେଳେ ଚିନ୍ତାରେ ଚାଷୀ। ବନ ବିଭାଗ କହୁଛି ଅନଲାଇନ୍ କଲେ ମିଳିବ କ୍ଷତିପୂରଣ, ଚାଷୀ କିଭଳି କରିବେ ଅନଲାଇନ୍ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ କଣିଆରୁ ଭାଗିରଥ ସାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।